ଆଜି ପହିଲି ପଞ୍ଚୁକ ଅବସରରେ ବଡ଼ମ୍ବାର ଅନ୍ୟତମ ଶୈବପୀଠ ବାବା ସିଂହନାଥଙ୍କ ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଏହି ଅବସରରେ ଆମେ ସିଂହନାଥ ପୀଠରେ ଅଛୁ ଏବଂ ଭୋର 5ଟାରୁ ପହଡ଼ ଖୋଲିବା ସହିତ ସମସ୍ତ ନୀତିକାନ୍ତି ଶେଷ ହୋଇଛି। ଆମ ସହିତ ମନ୍ଦିରର ପୂଜକ ଯୋଡ଼ିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାର୍ତ୍ତିକ ମାସର ଆଜି ପହିଲି ପଞ୍ଚୁକ ପ୍ରଥମ ଦିବସ, ଲୋକମାନଙ୍କର ଭକ୍ତଙ୍କର ଧୀରେ ଧୀରେ ଗହଳି ମଧ୍ୟ ଜମୁଛି, କ'ଣ କହିବେ? ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓମ୍ ତଥପୁରୁଷାହେବିଦ୍ମୟ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ବାମେ କୁକ୍ଷିତମ୍ ପାପମ୍ ପୁରୁଷ କଜ୍ଜଳମ୍ ପ୍ରଭମ୍ ବ୍ରହ୍ମହତ୍ୟ ଶିରସ୍କଞ୍ଚ ସ୍ୱର୍ଣ୍ଣ ସ୍ତ୍ରେୟମ୍ ଭୁଜଦ୍ୱୟଂ ସୁରାପାନ ହୃଦଯୁକ୍ତ ଗୁରୁତଳପ କଠିଦ୍ୱୟଂ ତତସ୍ତର୍ଗ ପଦଦ୍ୱନ୍ଦ୍ୱ ଅଙ୍ଗ ପ୍ରତ୍ୟଙ୍ଗ ପାତକଂ ଉପପାତକ ରୋମାଣ ରକ୍ତସମ ସୁବିଲୋଚନ ଖଡ଼ଗ ଚର୍ମ ଧର ମିଥ ଚିନ୍ତ ଏ ପାପୁରୁଷ। ବଡ଼ ସୌଭାଗ୍ୟର କଥା, ଆପଣ ଭାଇ ମିଡ଼ିଆମାନେ ଆସି ପହଞ୍ଚନ୍ତି। ଆଜି ପଞ୍ଚୁକର ପ୍ରଥମ ଦିବସ, ଭକ୍ତମାନେ ଆପଣମାନେ ଦେଖୁଥିବେ, ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛନ୍ତି ଏବଂ ୟାପରେ ଏଇ 5 ଦିନ ମଧ୍ୟ ଭିଡ଼ ରହିବ। କିନ୍ତୁ ଇ ଆମ ପାଇଁ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା ମହାନଦୀ, ସେଇ ମହାନଦୀ ଟି ବ୍ରିଜ୍ ହେଲା ପରେ ଭକ୍ତଙ୍କର ଟିକିଏ ଗହଳି ଜମୁଛି। ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଦେଖୁଥିବେ, ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଜୟ ଶିବ ଶମ୍ଭୁ। ଆପଣ ଶୁଣିଥିଲେ ମନ୍ଦିରର ପୂଜକ ଥିଲେ, ଆମେ କିଛି ଦର୍ଶନାର୍ଥୀମାନଙ୍କର ପ୍ରତିକ୍ରିୟା ନେବା। ମା, କେତେବେଳୁ ଆସିଲେଣି ଠାକୁରଙ୍କର ଦର୍ଶନ କଲେ? ହଁ, ଠାକୁରଙ୍କ ଦର୍ଶନ ଭଲରେ କଲୁ। ଇଏ ମହାକାର୍ତ୍ତିକର ପ୍ରଥମ ଶେଷ ସୋମବାର ପଞ୍ଚୁକର ପ୍ରଥମ ଦିନ ସବୁ ଭକ୍ତମାନେ ଆସୁଛନ୍ତି, ଭଲରେ ଦର୍ଶନ କରୁଛନ୍ତି, ଯାହାର ଯିଏ ମାନସିକ ବି ପୂରଣ କରୁଛନ୍ତି। ଆମର ଇଏ ଆମର ବଡ଼ମ୍ବାର ଇଏ ପ୍ରତ୍ୟକ୍ଷ ଶିବ ଠାକୁର, ତାଙ୍କ ତରଣେ ଆମେ ଶରଣ ପଶିଲେ ଆମର ସବୁ ଦୁଃଖ ସେ ହରଣ କରନ୍ତି। ଆପଣ ଶୁଣିଥିଲେ ଯେଉଁଭଳି ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ପହିଲି ପଞ୍ଚୁକ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଅନେକ ଭକ୍ତଙ୍କର ସିଂହନାଥ ପୀଠରେ ମଧ୍ୟ ଭିଡ଼ ଜମୁଛି। ତେବେ ଆସନ୍ତା ଆଉ ଯେଉଁ ଅନେକ ଦିନ ରହିଛି ଏବଂ ଆଗକୁ ପୂର୍ଣ୍ଣମୀ ଆସୁଛି, ପୂର୍ଣ୍ଣମୀରେ ମଧ୍ୟ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିବ ବୋଲି ମଧ୍ୟ ପୂଜକ ସମାଜ ପକ୍ଷରୁ ସୂଚନା ମିଳିଛି। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।